প্রশ্ন কিন্তু দেখা উত্তল লেসরে কেউ ক্ষেত্রের বস্তু রহলে বর্ধিত প্রতির্ব সৃষ্টি হুয়ে না তাহলে এইটা দেখো গোটে উত্তল লেস উত্তল লেসর যদি আমি যেছি অপশন এর এফ ওয়ান বস্তুটি রহিলা তাহলে তার প্রত্ব এপটে সৃষ্টি হব কেউটি না টু এফ টু পছপটে বৰ্ধিত অলোটা সৃষ্টি হ'ব হা নাই পিলা মানে বৰ্ধিত ত'লে টু এফ ৱান ঠাই ৰু এফ ৱান ঠাই ৰ বস্তুটি যেমিতি থিতি হ'ব কিন্তু অল্টা টু এফাৰে সৃষ্টি হ'ব যদি এফ ৱান ঠাই ৰ পিলা মানে বস্তুটি ত'লে প্ৰতিবিমণটি অনন্ত দূৰতাৰে সৃষ্টি হ'ব আৰুলোটা আৰ্ধিত এফ ৱান আও অ' মধ্যৰে যদি বস্তুটি ৰা ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହେବ ଆବାସୀ ସରି ଆବାସୀ ପ୍ରତିବିମ୍ବ ସୃଷ୍ଟି ହେବ ସିଏ ବି ବର୍ଦ୍ଧିତ କେବଳ ଟୁ ଏଫ୍ ୱାନ୍ ଠାରେ ଯେଉଁଟା ରହିଲା ସେଇଟା ବର୍ଦ୍ଧିତ ନୁହେଁ ତେଣୁକରି ସେ କହିଛି କେଉଁଟା ବର୍ଦ୍ଧିତ ନୁହେଁ କେଉଁଠି ବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହେବ ନାହିଁ ନା ଅପସନ୍ ବିରେ ତେଣୁକରି ଏଠି ଯେଉଁ ଅପସନ୍ ବି ଦେଇଛି ସେଇଟା ହେଉଛି ରାଇଟ୍ ଆନ୍ସର୍ ନେକ୍ସଟ କୋଶ୍ଚିନ୍ ଦେଇଛି ଗୋଟିଏ ଉତ୍ତଳ ଲେନ୍ସର ଫୋକସ୍ ଦୂରତା ବାର ସେମି ଗୋଟିଏ ବସ୍ତୁକୁ କେତେ ଦୂରତାରେ ରଖିଲେ ଆମେ ଲେନ୍ସଟିକୁ ଏକ ପରିବର୍ଦ୍ଧକ କାଚ ରୂପେ ବ୍ୟବହାର କରିପାରିବା ଗୋଟିଏ ଉତ୍ତର ଲେନ୍ସର ଫୋକସ୍ ଦୂରତା ବାର ସେମି ଗୋଟିଏ ବସ୍ତୁକୁ କେତେ ଦୂରତାରେ ରଖିଲେ ଆମେ ଲେନ୍ସଟିକୁ ଏକ ପରିବର୍ଦ୍ଧକ କାଚ ରୂପେ ବ୍ୟବହାର କରିପାରିବା ତାହେଲେ ଫୋକସ୍ ଦୂରତା ହେଉଛି ପିଲାମାନେ ଫୋକସ୍ ଦୂରତା ହେଉଛି ଦେଖ ଏଇଟା ଲେନ୍ସ ଲେନ୍ସର ଏଇଟା ହେଲା আলোক কেন্দ্ৰ এইঠু ফূৰ্ত এইটোক কোৱা যায় তোমাৰ এইটাৰ হ'ব ফ'কচ পৰ্যন্ত দূৰতা আৰু ফচ দূৰত কোৱা যায় তোমাৰ যদি এই ফ'ক দূৰতা ভিতৰে তোমাৰ লেন্স টি ৰা ত'লে তোমাৰ গোটেই পৰিৱৰ্ধিত ছবি দেখা যাব তেণুক এইটা ফূৰ্তি বাৰ চেমি ত'লে বাৰশ ঠিক কম বাৰ চেমি টো অধিক হ'লে সেই ফূৰটু অধিক হৈ গলে পৰিৱৰ্তিত প্ৰতিবিম্ব দেখা যাব নেকি তেণুকি আমি এই ଫୋକୋସ୍ ଦୂରତାଠୁ କମ୍ ଥିବା ହେବ ତେଣୁକରି ଅପସନ୍ ଏ ଦେଇଛି ଚବିଶ ସେମି ଅଠେଇଶ ସେମି ଅଠର ସେମି ଦଶ ସେମି ତା'ହେଲେ ଫୋକସ୍ ଦୂରତା ବାର ସେମି ଠୁ କେଉଁଟା କମ୍ ନା ଅପସନ୍ ଡି ଦଶ ସେମି ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍ ନେକ୍ସଟ କୋଶ୍ଚିନ୍ ଦେଇଛି ତେପନ ନମ୍ବର ଗୋଟିଏ ଉତ୍ତଳ ଲେନ୍ସର ଫୋକସ୍ ଦୂରତା ପନ୍ଦର ସେମି ଉକ୍ତ ଲେନ୍ସ ସମ୍ମୁଖରେ କେତେ ଦୂରରେ ବସ୍ତୁଟିଏ ରଖିଲେ ଏହାର ଦୁଇଗୁଣ ବର୍ଦ୍ଧିତ ବାସ୍ତବ ପ୍ରତିମ୍ବଟିଏ ସୃଷ୍ଟି ହେବ ତାହେଲେ ଫୋକସ୍ ଦୂରତା ଦେଇଛି ପନ୍ଦର ସେମି ଉକ୍ତ ଲେନ୍ସ ସମ୍ମୁଖରେ କେତେ ଦୂରରେ ବସ୍ତୁଟିଏ ରଖିଲେ ଏହାର ଦୁଇ ଗୁଣ ବର୍ଦ୍ଧିତ ବାସ୍ତବ ପ୍ରତିବିମ୍ବଟିଏ ସୃଷ୍ଟି ହେବ ଦେଖ ପିଲାମାନେ ଏଇଟା ହେଉଛି ଉତ୍ତଳ ଲେନ୍ସ ଯଦି ଆମେ ଶୁନୁ ସେ କହୁଛି ଫୋକସ୍ ଦୂରତାଟା ହେଉଛି ପନ୍ଦର ସେମି ତାହେଲେ ଓ ଏଫ୍ ୱାନ୍ ଠାରୁ ଓ ପର୍ଯ୍ୟନ୍ତ ଦୂରତା ହେଉଛି ପନ୍ଦର ସେମି ତାହେଲେ କେଉଁଠି ବସ୍ତୁଟି ରହିଲେ ତାର ଦୁଇଗୁଣ ପରିବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହେବ ଯଦି ଆମେ ବସ୍ତୁଟିକୁ ଦେଖ ଏଇଟା ପନ୍ଦର ତାହେଲେ ଏଇଠୁ ଏ ପର୍ଯ୍ୟନ୍ତ ହେଉଛି ବି ପନ୍ଦର ତାହେଲେ ତିରିଶ ଏମି ତା ଯଦି ଆମେ ପନ୍ଦରରୁ ତିରିଶ ଏମି ଭିତରେ ବସ୍ତୁଟିକୁ ରଖିବା ତାହେଲେ ଏଇଠି ଯେଉଁ ବସ୍ତୁଟି ରହିବ ସେଇଟା କେଉଁଠି ସୃଷ୍ଟି ହେବ ନା ଟୁ ଏଫ୍ଏ ଟୁ ପଛପଟେ ଆଉ ସେଇଟା ବାସ୍ତବ ଓଲଟା ହେବ ଆଉ ପରି ବର୍ ପରି ବର୍ଦ୍ଧିତ ହେବ ଯେଉଁଟା ୟାର ଦୁଇଗୁଣ ହେବ ତେଣୁକରି ଏଇଟା ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ ତାପରେ ନେକ୍ସଟ କୋଶ୍ଚିନ୍ ଯିବା ନେକ୍ସଟ କୋଶ୍ଚିନ୍ ଦେଇଛି ଗୋଟିଏ ଦଶ ସେମି ଫୋକୋ ଦୂରତା ବିଶିଷ୍ଟ ଉତ୍ତର ଲେନ୍ସ ବସ୍ତୁ ସହ ସମାନ ଆକାର ପ୍ରତିବିମ୍ବଟିଏ ସୃଷ୍ଟି ହେଉଛି ତେବେ ବସ୍ତୁଠାରୁ ପ୍ରତିବିମ୍ବର ଦୂରତା କେତେ ସେମି ହେବ ବସ୍ତୁଠାରୁ ପ୍ରତିବିମ୍ବର ଦୂରତା କେତେ ସେମି ହେବ ତାହେଲେ ଦେଖ তাহলে সামান আকার কোটি রয়ে যদি টু এফ ওয়ান ঠিক বস্তুটি রুহে তারব ওলটা প্রত সকারু এফ এ ঠেক সৃষ্টি হব তা সে কিন্তু ফোকস দূরতা মানে যদি দশ সেমি অ তাহলে এফ ওয়ান ঠিক এফ টু এফ টু এফ ওয়ান দূরতা হচ্ছে দশ তাহলে টোটাল এফ ওয়ান দূরতা হচ্ছে কোড়িয়ে তাহলে প্রত এফে সৃষ্টি হয়েছে তাহলে এই ঠু টু এফ পর্যন্ত দূরতা হচ্ছে কোড়িয়ে তাহলে কোড়িয়ে কোড়িয়ে কে

এইটা তুমি জিনিস লেন্স হলে এই পটটা হচ্ছে তোমার মাইনস পট বামপট এপটে হচ্ছে পট বস্তু রহে সদালে সদা বামপটে কিন্তু অবতল দর্পণে তোমার বস্তু যে পটে রোহে প্রতিবি সেইপটে সৃষ্টি হুয়ে করি বস্তু যেহেতু তোমার মাইনস পটে রয়েছে প্রত মাইনসটে সৃষ্টি হলো তাহলে যে প্রত্ব সৃষ্টি হব সাইনস হব তাহলে অবতল দর্পণের দুইটি প্রত সৃষ্টি হে করি দুট হাইনস তেমক এক কম হবেন তেমকি অপশন বি হচ্ছে রাইট আনসর ছপন নম্বর কোশ্চিন দে গোটি উত্তল লেস রাইনস তিন হলে বস্তুটি কেউঠার অবস্থিত হব তাহলে দেখো পিল এই যে চিত্রগুড়ি যদি তোমার অবতল দর্পণের বস্তুটি টি মানে তহ'লে তাৰ প্ৰতিবি এফ টু আু এফ টু মধ্য সৃষ্টি হ'ল তাৰমানে ইয়াৰ ঠাই ছু মাইনছ তিনি বা ওলটা মানে মাইনছ হ'ব মানে পিলা মানে সদা বেলেগ বাস্তৱ আলটা হ'ব তুক কৰি বা মাইনছ তিনি মানে বস্তু ঠাৰ প্ৰতিবিম্ব কণ হ'ব বৰ হ'ব বুজি ল'লা ওলটা হ'ব কিন্তু বৰ হ'ব

ବସ୍ତୁ ଠାରୁ ବଡ଼ ତେଣୁକରି ବସ୍ତୁ ଯଦି ଟୁ ଏଫ୍ ୱାନ୍ ଏଫ୍ ୱାନ୍ ମଝିରେ ରହୁଛି ପ୍ରତିବିମ୍ବଟି ତାଠୁ ବଡ଼ ପ୍ରତିବିମ୍ବ ସୃଷ୍ଟି ହେବ ଯେଉଁଟାକି ମାଇନସ୍ ତିନି ପାଖାପାଖି ହେବ ଓଲଟା ହେଲା ସେଥିପାଇଁ ମାଇନସ୍ ଆଉ ତିନି ମାନେ ବସ୍ତୁଠୁ ଏଇଟା ବଡ଼ ଅଛି ତେଣୁକରି ତୁମର ଏ ଯେଉଁ ଅପସନ୍ ଏ ଦେଇଛି ସେଇଟା ହେଉଛି ରାଇଟ୍ ଆନ୍ସର তাৰপৰা নেক্সট কেশচিনি গোটেই উত্তৰ লেন্সৰ পৰিৱৰ্ধন প্লছ চাৰি হলে বস্তুটি কেও অৱস্থিত হ'ব ত'লে প্লছ হ'লে মানে পৰিৱৰ্ধন মূল্য সদা বেলেগ পেলাই মনে ৰখি থাকে আভাছী সেনে ক'ম ক' আছী প্ৰতিবিম্বদা বেলেগ আভাশী হ'ব আভাছী হলে তোমাৰ উত্তৰ লেন্সৰে ক'ঠি বস্তুটি ৰে তাৰ প্ৰতিবিম্ব আচী হ'ব ন তাৰ টেবুল টি যায় দেখিব টেবুল দেখ এই ଆଭାସୀ ସଳକ କେଉଁଠି ରହିଲେ ନା ଆଲୋକ କେନ୍ଦ୍ର ଏଫ୍ ୱାନ୍ ଓ ଆଲୋକ କେନ୍ଦ୍ର ଓ ମଧ୍ୟ ରହିଲେ ଆଭାସୀ ସଳକ ହେବ ତେଣୁକରି ତୁମର ଓ ଆଉ ଏଫ୍ ଅପସନ୍ ବି ହେଉଛି ରାଇଟ୍ ଆନ୍ସର ତାପରେ ନେକ୍ସଟ କୋଶ୍ଚିନ୍ଟା ଅଛି ଗୋଟିଏ ଉତ୍ତଳ ଲେନ୍ସର ବସ୍ତୁ କେଉଁଠାରେ ରହିଲେ ଏହାର ପରିବର୍ଦ୍ଧନ ମୂଲ୍ୟ ମାଇନସ୍ ଜିରୋ ପଏଣ୍ଟ ଫୋର୍ ଫାଇଭ୍ ପ୍ରଥମ କୋଶ୍ଚିନ୍ଟା ମାଇନସ୍ ତିନି ଥିଲା ମାନେ ବର୍ଦ୍ଧିତ ଥିଲା ଆଉ ଅଠାବନ ହେଉଛି ମାଇନସ୍ ଜିରୋ ପଏଣ୍ଟ ଫୋର୍ ଫାଇଭ୍ ମାନେ ତାଠୁ ଆହୁରି কম তাহলে ঠারে 2F ঠারে এফে রহলে তুমি জিনিস যেপর বস্তুটি রব সে প্রতিবি সৃষ্টি হব এফ আহলে বর্ধিত প্রতিবিম্ব সৃষ্টি হব আর টু এফএ পরে রহবস্তুটি তাহলে এই চিত্র দেখে দিও পরে বস্তুটি রয়েছে তা প্রত্ব

ତା'ପରେ କୋଶ୍ଚିନ୍ ଦେଇଛି ଗୋଟିଏ ଅବତଳ ଲେନ୍ସର ଫୋକସ୍ ଦୂରତା ପନ୍ଦର ସେମି ଗୋଟିଏ ଅବତଳ ଲେନ୍ସର ଫୋକସ୍ ଦୂରତା ପନ୍ଦର ସେମି ଅଟେ ଲେନ୍ସ ସମ୍ମୁଖରେ ଗୋଟିଏ ବସ୍ତୁ କେତେ ଦୂରରେ ରଖିଲେ ତାର ପ୍ରତିବିମ୍ବ ଲେନ୍ସ ଠାରୁ ଦଶ ସେମି ଦୂରରେ ସୃଷ୍ଟି ହେବ ଗୋଟିଏ ଅବତଳ ଲେନ୍ସର ଅଣଶ ନମ୍ବର ଦେଲା ଗୋଟିଏ ଅବତଳ ଲେନ୍ସର ଫୋକସ୍ ଦୂରତା ପନ୍ଦର ସେମି ଅଟେ ଲେନ୍ସ ସମ୍ମୁଖରେ ଗୋଟିଏ ବସ୍ତୁ କେତେ ଦୂରରେ ରଖିଲେ ତା'ର ପ୍ରତିବିମ୍ବ ଲେନ୍ସ ଠାରୁ ଦଶ ସେମି ଦୂରରେ ସୃଷ୍ଟି ହେବ ତାହେଲେ ଏଇ ଚିତ୍ରକୁ ଏଇଟା ହେଉଛି ଅବତଳ ଲେନ୍ସ ତାହେଲେ ତା ଫୋକସ୍ ଦୂରତା ମାନେ କ'ଣ ଓ ଠାରୁ ଏ ପର୍ଯ୍ୟନ୍ତ ଦୂରତା ହେଉଛି ପନ୍ଦର ସେମି ତାହେଲେ ଦେଖ ତୁମର ଯେତେବେଳେ ଅନନ୍ତ ଦୂରତାରେ ବସ୍ତୁଟି ରହୁଥିଲା ତା'ର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେଉଥିଲା ଅବତଳ ଲେନ୍ସରେ ନା ଏଫ୍ଟାରେ ଗୋଟିଏ ବିନ୍ଦୁ ସମୂହ ସୃଷ୍ଟି ହେଉଥିଲା ତାପରେ ଚିତ୍ରଟା ଦେଖ ଯଦି ଟୁ ଏଫ୍ ୱାନ୍ ଆଉ ଏଫ୍ ୱାନ୍ ମଝିରେ ବସ୍ତୁଟି ରହୁଥିଲା ତାହେଲେ ତା ପ୍ରତିବିମ୍ବ ଏଫ୍ ୱାନ୍ ପଛକୁ ସୃଷ୍ଟି ହେଉଥିଲା ବୁଝିଗଲା ତାମାନେ ଓ ଆଉ ଏଫ୍ ୱାନ୍ ଭିତରେ ସୃଷ୍ଟି ହେଉଥିଲା ତାହେଲେ ସେ କୋଶ୍ଚିନ୍ କହିଛି ଯଦି ପନ୍ଦର ସେମିତି ଦୂର ତା ଫୋକସ୍ ଦୂରତା ତାହେଲେ ଦଶ ସେମିତି ଦୂରରେ ଯଦି ପ୍ରତିବିମ୍ବ ସୃଷ୍ଟି ହୁଏ ସେ କହିଛି ଦଶ ସେମି ଦୂରରେ ସୃଷ୍ଟି ହୁଏ ପ୍ରତିବିମ୍ବ ଲେନ୍ସଟା ଦଶ ସେମି ଦୂରରେ ସୃଷ୍ଟି ହେବ ବସ୍ତୁକୁ କେତେ ଦୂରତାରେ ରଖିଲେ ତାହେଲେ ଏହାଟାକୁ ଆମେ ମାଥମେଟିକାଲ ୱେରେ କରିବା ଅଣଷଠି ନମ୍ବର କୋଶ୍ଚିନ୍ ଦେଇଛି ଗୋଟେ ଅବତଳ ଲେନ୍ସର ଫୋକସ୍ ଦୂରତା ପନ୍ଦର ସେମି ଅଟେ ଲେନ୍ସ ସମ୍ମୁଖରେ ଗୋଟିଏ ବସ୍ତୁକୁ କେତେ ଦୂରରେ ରଖିଲେ ତା'ର ପ୍ରତିବିମ୍ବ ଲେନ୍ସ ଠାରୁ ଦଶ ସେମି ଦୂରରେ ସୃଷ୍ଟି ହେବ ତା'ହେଲେ ଦେଖ ଏଇଠି ତୁମର ଏଇଟା ଅବତଳ ଲେନ୍ସ ଅବତଳ ଲେନ୍ସର ଫୋକସ୍ ଦୂରତା ପନ୍ଦର ତୁମେ ଜାଣିଛ ଏଇଟା ହେଉଛି ମାଇନସ୍ ପଟ ଏଇଟା ହେଉଛି ପ୍ଲସ୍ ପଟ ତେଣୁ ଫୋକସ୍ ଦୂରତା ହେଇଯିବ ମାଇନସ୍ ପନ୍ଦର ଆଉ ପ୍ରତିବିମ୍ବର ଦୂରତା ଭି ଇଜିକାଲ୍ ଟୁ ପ୍ରତିବିମ୍ବଟା ସଦାବେଳେ ଅବତଳ ଲେନ୍ସର ଏହିପଟେ ପ୍ରତିବିମ୍ବ ସୃଷ୍ଟି ହୁଏ ମାଇନସ୍ ପଟେ ତେଣୁକରି ମାଇନସ୍ ଦଶ ଆଉ ବସ୍ତୁର ଦୂରତା ୟୁ ଇଜିକାଲ ଟୁ କେତେ ବାହାର କରିବା ପାଇଁ ଦେଇଛି ତେଣୁକରି ଆମେ ଜାଣିଛେ ଲେନ୍ସର फर्मुला हूँ वन बै भि माइनस वन बै यू इज्कल टू वाई एफ जेहतु आमर व्वान बु बाहर कर युपुगले प्लस वन बै यू है एफ एटापटू नहींगले फेडाई गला वन बै भि फेडाण वाई एफ एमें तार जगार मूल्य गुड़ाफुट करा तो जगह माइनस दस एफ जगार माइनस पंद्रह इक्वाल टू वन बै यु ते माइनस माइनस ये प्लस हो तेल वाई माइनस टेन प्लस वन बिफ्टीन इजिकल टू वाई युले प्लाने ए जो तो आम लस आऊ ना लस आऊ ना दस आओ पंदर लस तीस दस हम माइनस तीसरी माइनस तीन पंद्रह पंद्रह दुणे तीस प्लस टू इजिकल टू वन बै युले माइनस वन बिश ଇଜିକାଲ ଟୁ ୱାନ୍ ବାଇ ୟୁ ତାହେଲେ ୟୁ ହେବ ପିଲାମାନେ କେତେ ମାଇନ ତିରିଶ ଟାଇପଟେ ଓଲଟିଯିବ ତାହେଲେ ମାଇନସ୍ ତିରିଶ ହେଇଯିବ ତୁମେ ଜାଣିଛ ପ୍ରତି ବିମ୍ବର ଯେଉଁ ୟୁ ହେଲା ବସ୍ତୁର ଦୂରତା ବସ୍ତୁର ଦୂରତାଟା ମାଇନସ୍ ପଟେ ରହୁଛି ବସ୍ତୁଟା ରହିବ ମାଇନସ୍ ପଟେ ତେଣୁକରି ୟୁ ର ମୂଲ୍ୟ ବାହାରିଲା ମାଇନସ୍ ତିରିଶ ତେଣୁକରି ଏଠି ତୁମର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର ତାପରେ ଷାଠିଏ ନମ୍ବର କୋଶ୍ଚିନ୍ ଦେଇଛି ପିଲାମାନେ ଦଶ ସେମି ଫୋକରତା ବିଶିଷ୍ଟ ଏକ ଉତ୍ତଳ ଲେନ୍ସରେ ବସ୍ତୁର ଦୂରତା ପନ୍ଦର ସେମି ଅଟେ ତେବେ ଉକ୍ତ ଲେନ୍ସରେ ବସ୍ତୁଟିର ପ୍ରତିବିମ୍ବ ଦୂରତା କେତେ ସେମି ହେବ ତାହେଲେ ଏଇଠି ପିଲାମାନେ ଫୋକସ୍ ଦୂରତା ତମେ ଜାଣିଛ ଅବତଳ ଲେନ୍ସରେ ସରି ଉତ୍ତଳ ଲେନ୍ସରେ ଫୋକସ୍ ଦୂରତାଟା ଏଇପଟୁ ମପାଯାଏ

ত'লে ভিজিকাল টু তিৰিছ হৈ যি ৰ আনচৰ হ'ল অপচন ডি তাৰ নেক্সট কোৱশ্চিন দি এক্বৰ কোচ্চন অৱত লেন্সৰে বস্তুৰ প্ৰতিম্বৰদা কিপৰি হৈ থাকে অৱত লেন্সৰে বস্তুৰ প্ৰতিবিদা আভাশী সলখ আৰু ক্ষুদ্ৰ হৈ থাকে মনে ৰখিব পেলাই অৱত লেন্স তোমাৰ ଅବତଳ ଲେନ୍ସରେ ତୁମର ଦେଖ ଏଇଟା ଅବତଳ ଲେନ୍ସ ଅବତଳ ଲେନ୍ସରେ ବସ୍ତୁ ରହିବ ଏପଟେ ବାମ ପାର୍ଶ୍ୱରେ ପ୍ରତିବିମ୍ବ ସୃଷ୍ଟି ହେବ ଏଫ୍ ୱାନ୍ ଠାରେ ଆଉ ଗୋଟେ ଏ ମଝିରେ ସୃଷ୍ଟି ହେବ ଅନନ୍ତ ଦୂରଠାରେ ସୃଷ୍ଟି ହେଲେ ତେଣୁକରି ସଦାବେଳେ ଛୋଟ ହୋଇଥାଏ ଆଉ କ'ଣ ଆଭାସୀ ହୋଇଥାଏ ଆଭାସୀ ସଳଖ ଓ କ୍ଷୁଦ୍ର ହୋଇଥାଏ ତାପରେ ନେକ୍ସଟ କୋଶ୍ଚିନ୍ ଦେଇଛି ଅବତଳ ଲେନ୍ସ ପାଇଁ ଲିମ୍ନୟୁକ୍ତ ମଧ୍ୟରୁ କେଉଁଟି ସତ୍ୟ অৱত ফূৰ্ত ধনাতক অটে প্ৰতিবিম্ব দূৰতা ধনাত কিনাত প্ৰতিবি দূৰতা সৰ্বদা ৰক প্ৰতিৰ উচ্চতা ধনাৎক কিনা ত'লে অৱত লেন্সে তোমাৰ দেখ প্ৰতিবি য' প্ৰতিবি সৃষ্টি হে এই পটৰ মাইনছ পট এটা হচ্ছে প্লস পট তেমক প্রত অবতল দর্পণের প্রত্ব যে দুইটা সৃষ্টি হুয়ে সেগুলা সব এই বাম বামপার্শ্ব বস্তু যে পটে রয়ে পটে সৃষ্টি হো তে বস্তু যে পটে মাইনস পটে রয়ে তেণুকরি প্রত দূরতা সবুলে ঋণাত্মক এটা হচ্ছে রাইট আনসর তেমকরি অপশন সি হচ্ছি রাইট আনসর ତାହେଲେ ଗୋଟିଏ ବର୍ତ୍ତୁଳକାର ଲେନ୍ସ ଓ ଏକ ବର୍ତ୍ତୁଳକାର ଦର୍ପଣ ଉଭୟର ପରିବର୍ଦ୍ଧନ ମୂଲ୍ୟ ପ୍ଲସ୍ ଟୁ ତେବେ ତାହା କେଉଁ ପ୍ରକାର ଲେନ୍ସ କେଉଁ ଦର୍ପଣ ଅଟେ ତାହେଲେ ପ୍ଲସ୍ ହେବ ମାନେ ଯୁକ୍ତାତ୍ମକ ହେବ ମାନେ ଏଟାର ପ୍ରତିବିମ୍ବର ଆକାର କ'ଣ ଆଭାସୀ ଓ ସଳଖ ତାହେଲେ ଆଭାସୀ ସଳଖ ପିଲାମାନେ ତୁମର ଅବତଳ ଲେନ୍ସ ଆଉ ଉତ୍ତଳ ଦର୍ପଣର ସବୁ ପ୍ରତିବିମ୍ବ ଗୁଡ଼ାକ ହୁଏ କ'ଣ ଆଭାସୀ ସଡ଼ଖ କିନ୍ତୁ ତୁମର ଏଇଠି ଆନ୍ସର ହେବ କାରଣ ଅବତଳ ଲେନ୍ସରେ ପ୍ରତିବିମ୍ବ ଯେଉଁଟାକ ଆଭାସୀ ସଡ଼କ ହେବ ସେଗୁଡ଼ାକ ପିଲାମାନେ ବହୁତ କ୍ଷୁଦ୍ର କାରଣ ମାଇନସ ବହୁତ କ୍ଷୁଦ୍ର ହୁଏ କିନ୍ତୁ ତମର ଏଇ ଯେଉଁ ଉତ୍ତଳ ଲେନ୍ସ ଉତ୍ତଳ ଲେନ୍ସରେ ଯେଉଁ ଉତ୍ତଳ ଲେନ୍ସରେ ଓ ଆଉ ଏଫ୍ ମଧ୍ୟରେ ଯେଉଁ ବସ୍ତୁଟି ରହିବ ତା ପ୍ରତିବିମ୍ବ କ'ଣ ହୁଏ ଆଭାସୀ ସଳକ ହୁଏ ପରିବର୍ଦ୍ଧିତ ହୁଏ ପ୍ଲସ୍ ଟୁ ମାନେ ପରିବର୍ଦ୍ଧିତ ହେବ ସେହିଭଳି ଅବତଳ ଦର୍ପଣରେ ଯଦି ପି ଆଉ ଅବତଳ ଦର୍ପଣରେ ତୁମର ପି ଆଉ ଏଫ୍ ମଧ୍ୟରେ ବସ୍ତୁଟି ରହିଲେ ଦର୍ପଣ ପଛପଟେ ବଡ଼ ଆକାରରେ ସୃଷ୍ଟି ହୁଏ ସିଏ ବି ପରିବର୍ଦ୍ଧିତ ହେବ ଯେଉଁଟା ଆଭାସୀ ସଳକ ତେଣୁକରି ଅପସନ୍ ଏ ହେଉଛି ଉତ୍ତଳ ଲେନ୍ସ ଓ ଅବତଳ ଦର୍ପଣ ହେଉଛି ରାଇଟ୍ ଆନ୍ସର